ହେଲା ରଖିଦେଲା ଗାଡ଼ିର ତେଲ ସରିଗଲା। ତେଲ ସରିଗଲା ହଁ କେମିତି ବାଗ ହେଲ ଆଉ ମୁଁ ଭାବିଲି ତେଲ ଥବ ବୋଲି ଗାଡ଼ିରେ ନା ଆଉ। ଯେତେବେଳେ ଯୁଆଡ଼େ ଗୋଟେ ବାହାରିଲା ସେ ଗାଡ଼ିରେ ତେଲ ଟିକେ ରଖୁନାହାନ୍ତି କେମିତି ହବ ଏବେ କେତେ ବାଟ ଯିବା ଆହୁରି କେତେ ବାଟ ଅଛି କହିଲ ଆଗରେ ପେଟ୍ରୋଲ ଲାଇନ୍ ଅଛି ହଁ ଆଉ ଚାଲ ପେଲି ଚାଲି ଚାଲି ପଳେଇବା ଆଉ କ'ଣ କରିବା ମୋର ତ ମନେ ନାହିଁ ଆଉ। କେତେ ଗୁରେ ବାଟ ଏଇନା ଚାଲି ଚାଲିକା ଯିବା ହଉ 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 ଆସ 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 ଆସ। ହଁ ଚାଲ ଏ ରୁହ ରୁହ ଟିକେ ଗୋଟେ ପିଲାଟେ କାନ୍ଦୁଛି କି ଟିକେ କାନ୍ଦେଲା ହଁ ଗୋଟେ ପିଲାଟେ କାନ୍ଦୁଛି ଆସୁନ ଟିକେ ଦେଖିବାକୁ ପିଲାଟେ ଆଉ ଏଇଟା ଯୋଉ ଭ୍ରୂଣ ହତ୍ୟା କରୁଛନ୍ତି ହଁ ଝିଅରାକୁ ଦେଖିକି ଗୋଟେ ଫୋପାଡ଼ି ଦେଇକି ପଳେଇଥିବ ନା ଆଉ କ'ଣ। ହଁ ହଉ ଟିକେ ଦେଖିବା ଆସ ପିଲାଟା କାନ୍ଦୁଛି ନାଇଁ ମୋ ପରଙ୍କ ପିଲାଟା ମୁଗ ମିଳିବ ଯେ ବେକାରକୁ। ହଁ ଆସୁନ ହଁ ଆସୁନ ଟିକେ ଦେଖିବା ଆସ ଆସ ଭଲ କଥା ତେଲଟା ସରିଗଲା ଏଟାକୁ ପେଲି ପେଲି ଚାଲିଛି ପୁଣି ଆଡ଼େ ହଉ, ଗୋଟେ ଆସ, ପିଲାଟା ତା ପିଲା କ'ଣ ଆମକୁ କ'ଣ ମିଳିବ କିରା ଛାଡ଼କୁ। ହଉ ଆସ ଟିକେ ଦେଖିବା ପିଲାଟା ହଁ ଆସୁନ ଏଇଟା ତ ଭ୍ରୂଣ ହତ୍ୟା ଝିଅଟା ହେଇଥିବ ଆଉ। ଝିଅ ହଉ ପୁଅ ହଉ ଦେଖିବା ଆଉ ହଁ ହେ